ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ସୀମାକୁ ଲାଗିଥିବା ଗାଁକୁ ଖାଲି କରି ଠୁଳ କରୁଛି ସୈନିକ। ପାକିସ୍ତାନ ପୁଣି ଥରେ ଭାରତ ବିରୁଦ୍ଧରେ କିଛି ବଡ଼ ଷଡ଼ଯନ୍ତ୍ର ରଚିଛି। ପାକିସ୍ତାନ ପୁଞ୍ଚ ଜିଲ୍ଲା ସୀମା ଏହାର ଅଞ୍ଚଳରେ ବହୁମାତ୍ରାରେ ଅସ୍ତ୍ରଶସ୍ତ୍ର ଅତିରିକ୍ତ ସୈନିକମାନଙ୍କୁ ଠୁଳ କରୁଛି। ସେଠାରେ ଥିବା ଗ୍ରାମବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରାଯାଉଥିଲା ବେଳେ ସୀମା ଆରପାର୍ଶ୍ୱରେ ପାକିସ୍ତାନ ସୈନିକଙ୍କର ଏଭଳି କାର୍ଯ୍ୟକଳାପକୁ ଦେଖି ଭାରତୀୟ ସୀମାର ସୁରକ୍ଷା କ୍ଷେତ୍ରରେ ନିୟୋଜିତ ଯବାନମାନେ ଅଧିକ ସତର୍କ ହୋଇପଡ଼ୁଛନ୍ତି। ଲାଇନ୍ ଅଫ୍ କଣ୍ଟ୍ରୋଲର ନିରାପତ୍ତାର ନିୟୋଜିତ ଯବାନମାନଙ୍କୁ ଦିନରାତି ସଜାଗ ରହିବାକୁ ନିର୍ଦ୍ଦେଶ ଦେଇ ଆକ୍ରମଣ କଲେ ପ୍ରତି ଆକ୍ରମଣ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମିଳିଥିବା ସୂଚନା ମୁତାବକ କିଛି ଦିନ ଧରି ପାକିସ୍ତାନର ଟୋଲିପିରରେ ପାକିସ୍ତାନୀ ସୈନିକମାନେ ସଂଖ୍ୟା ବଢ଼ିଥିଲା ବେଳେ ଅସ୍ତ୍ରଶସ୍ତ୍ର ଠୁଳ କରିବାରେ ଲାଗିପଡ଼ିଛନ୍ତି। ପାକିସ୍ତାନୀ ସେନା ପକ୍ଷରୁ ଗ୍ରାମବାସୀଙ୍କୁ ତହସିଲ ବାଗକୁ ପଠାଯାଇଥିଲା ବେଳେ ଏହି ଅଞ୍ଚଳକୁ ନିଜର କବ୍ଜାକୁ ନିଆଯାଉଛି। ସୂଚନା ଅନୁସାରେ କିଛି ଦିନ ତଳେ ପାକିସ୍ତାନୀ ସେନା ପକ୍ଷରୁ ଗ୍ରାମବାସୀଙ୍କୁ କୁହାଯାଇଥିଲା ଯେ ଏହାର କିଛି ବହୁତ ବନ୍ଧୁତ୍ୱପୂର୍ଣ୍ଣ ଦେଶ ମଧ୍ୟରେ ମିଳିତ ସମରାଭ୍ୟାସ କରାଯିବ, କିନ୍ତୁ କିଛି ଦିନ ପରେ ଏହି ଅଞ୍ଚଳକୁ ସେନା ଛାଉଣି କରାଯାଇଥିଲା। ଏହି ଅଞ୍ଚଳକୁ ସ୍ଥାନାନ୍ତର କରିବାକୁ କୁହାଯାଉଥିଲା ଏବଂ ଯେଉଁମାନେ ସେଠାରୁ ଯାଇନଥିଲେ ସେମାନଙ୍କୁ ଜବରଦସ୍ତ ତହସିଲ ବାଗକୁ ପଠାଯାଇଥିଲା। ଆଉ ସୀମାରେ ବଢ଼ୁଥିବା ଏଭଳି ସ୍ଥିତିକୁ ଦେଖି ଭାରତୀୟ ସେନା ବର୍ତ୍ତମାନ ଆଲର୍ଟ ରହିଛି, କାରଣ ପାକିସ୍ତାନକୁ ଭରସା ନାହିଁ କେତେବେଳେ ସେ କିଛି ବି କରିଦେଇପାରେ, କାରଣ ଭାରତ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର କରୁଛି। ଯେହେତୁ ଗାଁ ଗୁଡ଼ାକୁ ମାନେ କାଢ଼ିଦେଇ ମାନେ ଗାଁକୁ ଖାଲି କରିକି ଠୁଳ କଲାଣି ସୈନିକ, ନିଶ୍ଚିତ ଭାବରେ ପାକିସ୍ତାନ ଉପରେ ଭରସା ନାହିଁ, କାରଣ ପାକିସ୍ତାନ କିଛି ସମୟରେ ବି କିଛି ବି କରିଦେଇପାରେ। ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି? ସତରେ କ'ଣ ପାକିସ୍ତାନ କିଛି ବଡ଼ ଷଡ଼ଯନ୍ତ୍ର ରଚୁଛି? କ'ଣ ରଚୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।